ଫ୍ରେଣ୍ଡସ୍। Friends. ଯେଉଁ ଲୋକ ଏତେ ଦିନ ଯାଏଁ ଚୁପ୍ ଥିଲା, ଆନ୍ଦୋଳନ ଏତେ ବଡ଼ ହେଲା ଯେ ସେ ବର୍ତ୍ତମାନ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲା। ଆଉ ଏମିତି ଭିଡ଼ିଓ ବନେଇଛନ୍ତି ଯେ ଆପଣ ବିଶ୍ୱାସ କରିବେନି। ଯେଉଁ ଲୋକ 16:9 ରେସିଓରେ ଭିଡ଼ିଓ ବନାଏ ଆଉ ଟିଭିରେ ଭାଷଣ ଦିଅନ୍ତି, ସେ ବର୍ତ୍ତମାନ ଆଜି ଇନଷ୍ଟାଗ୍ରାମ ମୋଡ଼ରେ ଭାଷଣ ଦେଇଛନ୍ତି। ଭାବନ୍ତୁ, ସେ ଜାଣିଗଲେ ଜେନ୍ଜି ଆଉ ଟିଭି ଦେଖୁନାହାନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି। ସେଥିପାଇଁ ଇନଷ୍ଟାଗ୍ରାମ ମୋଡ଼ରେ ଆଜି ଭିଡ଼ିଓ ବନା ହେଇଛି। ଭିଡ଼ିଓ ବନେଇଲେ କ'ଣ ହେବ? ପୁଣି ସେଇ ଭାଷଣ, ସେଇ ମିଛ ଭାଷଣ, ମିଛ ପ୍ରମିଜ୍। ଯେତେବେଳେ 2 ବର୍ଷ ତଳେ ନିଟ୍ ପେପର୍ ଲିକ୍ ହେଇଥିଲା, ସେଇ ନିଜେ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କହୁଥିଲେ ଯେ ଆ ପାଇଁ ଶକ୍ତ ନିୟମ କାନୁନ ଆଗରୁ ଅଛି, ଆମେ ବର୍ତ୍ତମାନ ଆକ୍ସନ୍ ନେଉଛେ। पहले ही एक कड़ा कानून बना चुकी है। नीट के मामले में लगातार गिरफ्तारियां की जा रही है। ଏବେ ପୁଣି 2 ବର୍ଷ ପରେ ପୁଣି ନିଟ୍ ପେପର୍ ଲିକ୍ ହେଇଛି। ଏବେ ସେ କହୁଛନ୍ତି ଯେ ନୂଆ ନିୟମ କାନୁନ ଆଣିବା, ଆଣିକି ସଂସଦରେ ଗୃହୀତ କରିବା, ତାପରେ ଯେଉଁମାନେ ପେପର୍ ଲିକ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାନୁନ ବ୍ୟବସ୍ଥା କରିବା। ଯେତେ ଯାହା କଲେ କ'ଣ ହେବ? ନିୟମ କାନୁନ ବନେଇଲେ କ'ଣ ହେବ? ଯେଉଁମାନେ ଭ୍ରଷ୍ଟାଚାରୀ ଅଛନ୍ତି, ସେମାନେ କ'ଣ ଆରେଷ୍ଟ ହେବେ କି? ଆରେଷ୍ଟ ହେବେନି। ଯେଉଁ ପୁରୁଣା ପେପର୍ ଲିକ୍ କରିଥିଲା, ଯେଉଁ ଲୋକ ମାନେ ମାଷ୍ଟର ମାଇଣ୍ଡ ଥିଲା, ଲାଷ୍ଟକୁ ତାକୁ ସିବିଆଇ କହିଲା ଆ ଏଗେନଷ୍ଟ କିଛି ଏଭିଡେନ୍ସ ନାହିଁ, ତାକୁ ବେଲ୍ରେ ସେ ବାହାରେ ବୁଲୁଛି। ଆଉ ଲାଭ କ'ଣ? ଏବେ ଯେଉଁ ପେପର୍ ଲିକ୍ ହେଇଥିଲା, ସେଥିରେ କ'ଣ ଧରା ପଡ଼ୁନାହାନ୍ତି? ଧରା ପଡ଼ୁଛନ୍ତି। କିନ୍ତୁ ଧରା ପଡ଼ିଲେ କ'ଣ ହେବ? କେହି କ'ଣ ଆରେଷ୍ଟ ହେଉଛନ୍ତି? କିଏ କ'ଣ ଜେଲରେ ରହୁଛନ୍ତି? ସମସ୍ତେ ଆସି ବାହାରେ ବୁଲୁଛନ୍ତି। ମାନେ ସତରେ ଯଦି ଆମ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଥାନ୍ତା କି ଶିକ୍ଷାମନ୍ତ୍ରୀ ଇଚ୍ଛା ଥାନ୍ତା ପିଲାମାନେ ଭଲରେ ରୁହନ୍ତୁ, ତାହେଲେ ଶିକ୍ଷାମନ୍ତ୍ରୀ କେବେଠୁ ଇସ୍ତଫା ଦେଇ ସାରନ୍ତେଣି କି ପ୍ରଧାନମନ୍ତ୍ରୀ ତାଙ୍କଠୁ ଇସ୍ତଫା ନେଇ ସାରନ୍ତେଣି।